କରୋନା ମହାମାରୀର ଦ୍ୱିତୀୟ ଲହର ଏବେର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ତେବେ ଏପରି ପରିସ୍ଥିତିରେ ଯଦି ଦେଖାଯାଏ ମାସ୍କ ସାନିଟାଇଜର ଏବଂ ସାମାଜିକ ଦୂରତା ଅସ୍ତ୍ର ଭାବେ କାମ କରୁଛି। ତେବେ ଆମେ ଯଦି ଦେଖିବା ବାଲେଶ୍ୱର ସହରରେ ସ୍ଥାନେ ସ୍ଥାନେ ସାନିଟାଇଜିଂ ପ୍ରକ୍ରିୟା ଚାଲିଛି ଏବଂ ସାମାଜିକ ଦୂରତା ବାବଦରେ ଆପଣମାନେ ପୂର୍ବରୁ ଯାହା ଦେଖିଥିଲେ, ତେବେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏ ନେଇ ଗୋଟେ ଅଭିନବ ପ୍ରୟାସ ଜାରି କରାଯାଇଛି। ଘର ଘର ବୁଲି କରୋନା ସଂକ୍ରମିତ ଏବଂ କରୋନା ସଂକ୍ରମଣର ଯେଉଁ ଘରୁ ଚିହ୍ନଟ ହେଉଛନ୍ତି ସେ ଘରମାନଙ୍କରେ ସାନିଟାଇଜିଂ କରାଯାଉଛି। ତେବେ ଆମ ପାଖରେ ଅଛନ୍ତି ବିଜେପି ଯୁବମୋର୍ଚ୍ଚା ସଭାପତି, ଜାଣିବା ତାଙ୍କଠାରୁ ସେ କ'ଣ କହୁଛନ୍ତି। ନାଇଁ, ଏଇଟା ଆମର ଯେମିତିକି ସେବା ହିଁ ସଂଗଠନ ଯେଉଁ ଆଧାର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ କହିଛନ୍ତି, ଆମେ ତାକୁ ହିଁ ଆଧାର କରିକି ଏଇଟାକୁ ଆମେ ଭାବିଲୁ। ଯେମିତିକି ହୋମ୍ ଆଇସୋଲେସନରେ ପ୍ରାୟ ଏଇଥର କରୋନାର ଦ୍ୱିତୀୟ ଲହରୀରେ ହୋମ୍ ଆଇସୋଲେସନରେ ପ୍ରାୟ ବହୁତ ଲୋକ ରହୁଛନ୍ତି ଏବଂ ଡେଥ୍ ବି ହୋଇଯାଉଛି ବହୁତ ଜଣଙ୍କର ହୋମ୍ରେ ରହିକି, ତେଣୁ ତାଙ୍କ ଘର ବିଶୋଧନ କେମିତି କରାଯିବ, ତ ଏଇଟା ଗୋଟେ ପ୍ରୟାସ ଆମର ଯୁବମୋର୍ଚ୍ଚାର ଆମେ ଡିସାଇଡ଼୍ କଲୁ ଯେ କରିବୁ ବୋଲି। ଏବଂ ପାଖାପାଖି ଆମେ ଆଜିକି ମିଶେଇକି ଆମେ ପାଖାପାଖି 35-40 ଘର କଲୁଣି, ତା ଭିତରୁ 2-3 ଜଣଙ୍କର ପେସେଣ୍ଟଙ୍କର ଡେଡ଼୍ ଘର ବି କଲୁଣି, ଯେଉଁଟାକି ଆମକୁ ଦୁଃଖ ଲାଗୁଛି, କିନ୍ତୁ ଲୋକଙ୍କର ଆପ୍ରିସିଏସନ୍ ବି ବହୁତ ରହିଛି ତା ପ୍ରତି। ଏବଂ ଯୁବମୋର୍ଚ୍ଚାର ପ୍ରତ୍ୟେକ ବ୍ୟକ୍ତି ଆଜି ବି ଆମେ 9-10 ଘର କରୁଛୁ, ଆମର 2-3 ଗ୍ରୁପ୍ କରିଛୁ, 2-3 ଗ୍ରୁପ୍ରେ ଆଜି ଅଲଗା 2 ଗ୍ରୁପ୍ ଯାଇକି ଆଉ 4-5 ଜଣଙ୍କ ଘର କରୁଛନ୍ତି। ଏଇଟା କ'ଣ କି, ହଁ ନାଇଁ, ସମସ୍ତେ ତ ଆଉ ଘରେ ରହିଗଲେ ହେବନି, କିନ୍ତୁ ଆମେ ସେବାକୁ ଯେହେତୁ ବ୍ରତି କରିଛୁ, ତ ଆମର ଯୁବମୋର୍ଚ୍ଚାର ଭାଇମାନେ ଏହାକୁ ଆଧାର କରିକି ଆମେ ଅନ୍ୟ ଆମେ ସାନିଟାଇଜିଂ ବାଣ୍ଟୁଛୁ, ଯେଉଁଟାକି କପଡ଼ାରେ ଯେଉଁଟା ତିଆରି କରାଯାଉଛି ତାକୁ ଆମେ ଦେଉଛୁ। ଯେଉଁମାନେ କି ଡେଲି ଲେବର ଅଛନ୍ତି କିମ୍ବା ବହୁତ ସ୍ତ୍ରୀ ଲୋକ ଅଛନ୍ତି ଟାଉନ୍ ଉପରେ, ଯେଉଁମାନେ କି ଅନ୍ୟ ଘରେ ରହିକି କାମ କରିକି ଚଳୁଛନ୍ତି, ସେମାନଙ୍କୁ ଆମେ ଦେଉଛୁ। ଏବଂ ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ଡ୍ରାଏ ଫୁଡ୍ ବି ଦେଉଛୁ। ଏବଂ ବାତ୍ୟା ଯେହେତୁ ଆସିଗଲା, ତା ପାଇଁ ଆମେ 4 ଯାଇକି ଚାରିଆଡ଼େ ରନ୍ଧା ଖାଦ୍ୟ ଏବଂ ଡ୍ରାଏ ଫୁଡ୍ ବି ଦେଉଛୁ। ଏବଂ ଆମର ଯେଉଁ ଟ୍ରେସିଂ ଆଉ ଟେଷ୍ଟିଂ, ଯେଉଁଟା ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଆଉ ମୋଦିଜୀଙ୍କର ଯେଉଁ ବାର୍ତ୍ତାଟା ଥିଲା, ଆମେ ତାକୁ ଆଧାର କରିକି ବହୁତ ଜାଗାରେ ଯାଇକି ଆମେ ଟ୍ରେସିଂ ଟେଷ୍ଟିଂ କରିକି ଟେମ୍ପରେଚର୍ ମାପୁଛୁ। ଯଦି ବି କାହାର କିଛି ସେମିତି ଅଧିକା ଆସୁଛି, ଆମେ ପାଖ ଡାକ୍ତରଖାନାକୁ କି ଡାକ୍ତରଙ୍କୁ ଜଣାଉଛୁ, ସେମାନେ ଯାଇକି ବି ଟେଷ୍ଟ ବି କରୁଛନ୍ତି, ଆଣ୍ଟିଜେନ୍ ହେଉ କି ଆର୍ଟିଫିସିଆଲ୍ ଟେଷ୍ଟ ବି କରୁଛନ୍ତି ଯାଇକି। ଏଇଭଳିଆ କାମ ଆମର ଯୁବମୋର୍ଚ୍ଚା କଣ୍ଟିନ୍ୟୁ କରିଚାଲିଛି ଏବଂ ଆଗକୁ ବି କରିବ। ଆମ ପାଖରେ ଆହୁରି ପାଖାପାଖି ବହୁତ ଲୋକଙ୍କର ଏମିତି ଭଲ ପାଇବା ଏବଂ ଆଶୀର୍ବାଦ ବି ରହୁଛି, ଯାହା ପାଇଁ ଆମେମାନେ ଆହୁରି ଆକୁ ଆଗକୁ କେମିତି ନେଇକି ଯିବୁ ତା ବିଷୟରେ ଆମେ ସବୁବେଳେ ଭାବୁଛୁ। ଏଇଟା ମୁଁ ବହୁତ ପ୍ରଶଂସନୀୟ, କାହିଁକି ଏମାନେ ସବୁ ଯେତେବେଳେ ଘରେ ରହୁଛନ୍ତି ଏମାନେ ସେଇ ସେବା ଦେଉଛନ୍ତି, ତ ଏଇଟା ବହୁତ ବଡ଼ କଥା, ତ ତାଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ସାର୍, ଆପଣ ବିଜେପି ଯୁବମୋର୍ଚ୍ଚାର ଜଣେ ସଦସ୍ୟ, ଆପଣ ଜଣେ ଆକ୍ଟିଭ୍ ସଦସ୍ୟରେ କାମ କରୁଛନ୍ତି, ତେବେ ଆପଣ ଜଣେ ଯୁବକ, ଆପଣ ଆଗାମୀ ଯୁବ ଅଛନ୍ତି ବାଲେଶ୍ୱର ଯୁବକ କିମ୍ବା ଦେଶର ଯୁବକମାନଙ୍କୁ ଭାରତୀୟ ଜନତା ଯୁବା ମୋର୍ଚ୍ଚା ଦ୍ୱାରା ଯେଉଁ ସେବାୟୀ ସଂଗଠନକୁ ଆଧାର କରି କରୋନା ମହାମାରୀ ସମୟର ଡେ ଫାଷ୍ଟରୁ ଭାରତୀୟ ଜନତା ଯୁବା ମୋର୍ଚ୍ଚା ପୁରା ଗ୍ରାଉଣ୍ଡ ଜିରୋକୁ ଯାଇ କେଉଁଠି ସାନିଟାଇଜିଂ କରିବା, କେଉଁଠି ଖାଦ୍ୟ ଦେବା, କେଉଁଠି ମାସ୍କ ବାଣ୍ଟିବା, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ଜଡ଼ିତ କରିଛି। ତେଣୁ ବାଲେଶ୍ୱର ଯୁବକମାନଙ୍କୁ ମୁଁ ଆହ୍ୱାନ ଦେବି ଯେ ଏଭଳି ସମୟରେ ଆମେ ସମସ୍ତେ ଘରେ ନ ରହି ସେବାୟୀ ସଂଗଠନକୁ ଆଧାର କରି ସମସ୍ତେ ଲୋକଙ୍କ ଦୁଃଖ ସୁଖରେ ସାଥୀ ହେବା, ସାମାଜିକ କାର୍ଯ୍ୟକ୍ରମକୁ ନିଜର ଆଧାର ଭାବି ନିଜର କର୍ତ୍ତବ୍ୟ ଭାବି କାର୍ଯ୍ୟ କରିବା। କେବଳ ସାନିଟାଇଜିଂ ନୁହେଁ, ସହରର ବିଭିନ୍ନ ସ୍ଥାନରେ ମାସ୍କ ବଣ୍ଟନ, ଖାଦ୍ୟ ବଣ୍ଟନ ଏବଂ ବିଭିନ୍ନ ଯେମିତି ଆପଣ ଶୁଣୁଥିଲେ ଶୁଖିଲା ଖାଦ୍ୟ ବଣ୍ଟନ ହେଉ କିମ୍ବା ରନ୍ଧାଖାଦ୍ୟ ବଣ୍ଟନ ହେଉ, ବାତ୍ୟା ସମୟରେ ହସ୍ପିଟାଲ ଆଗରେ ବିଜେପି ଯୁବମୋର୍ଚ୍ଚାରେ ଏଭଳି ଅଭିନବ ପ୍ରୟାସକୁ ମଧ୍ୟ ବାଲେଶ୍ୱର ବାସିନ୍ଦାମାନେ ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ତାପସଙ୍କ ସହ ମୁଁ ସୌମ୍ୟା ଅର୍ଗସ୍ ନ୍ୟୁଜ୍।